ଓଡ଼ିଶା ଆଦିବାସୀ ମଞ୍ଚର ଜିଲ୍ଲା ସଭାପତି ଅଛି। ଆଜି ଆମେ ବିଶ୍ୱ ଆଦିବାସୀ ଦିବସ ପାଳନ କଲୁ ଗୁଣପୁର ସବ୍ ଡିଭିଜନରେ। ଟାଉନ୍ ହଲ୍ରେ ଆମର କାର୍ଯ୍ୟକ୍ରମ ରହିଥିଲା। ସେଠୁ 11ଟା ବ୍ଲକର ପ୍ରତିନିଧିମାନେ ପହଞ୍ଚିଥିଲେ। ତା ସହିତ ଆମ ସହ ଜନଜାଗରଣ ମଞ୍ଚର କର୍ମୀମାନେ ମଧ୍ୟ ପହଞ୍ଚିଥିଲେ। ବିଶେଷ ଉଦ୍ଦେଶ୍ୟ ହେଲା ଆମର ଯେ ଏଇ ଯେଉଁ ଆଦିବାସୀ ଦିବସ ପାଳନ କରାଗଲା, ଏଇଟା ଗୋଟେ ନିଆରା। ଯେହେତୁ ଏଠି ଆମେ ଅନ୍ୟାନ୍ୟ ଗୀତ, ନାଚ ଏସବୁ କରିନାହୁଁ, ପୁଙ୍ଖାନୁପୁଙ୍ଖ ଭାବରେ ପୁରା ରାୟଗଡ଼ା ଜିଲ୍ଲାର ବିଭିନ୍ନ ବ୍ଲକର ସମସ୍ୟା ଗୁଡ଼ାକ ଆଜି ଚିହ୍ନଟ କରାଗଲା। ସେଇ ଚିହ୍ନଟ କରାଗଲା ପରେ ବିଭିନ୍ନ ବ୍ଲକର ବିଭିନ୍ନ ଦାବିପତ୍ର ବି ଆସିଛି ଆଦିବାସୀମାନଙ୍କର। ତା ସହିତ ଓଡ଼ିଶା ଆଦିବାସୀ ମଞ୍ଚ ତରଫରୁ ସମସ୍ତଙ୍କର ମିଳିତ ଭାବରେ ଗୋଟେ ଦାବିପତ୍ର ବି ଦିଆହେଇଛି। ଆଦିବାସୀମାନଙ୍କର ହକ ଅଧିକାର କେମିତି ଜାରି ହେଇପାରିବ, ଠିକ୍ ଭାବରେ କାର୍ଯ୍ୟକାରୀ ହେଇପାରିବ, ଆଦିବାସୀମାନଙ୍କୁ କେମିତି ସୁଚାରୁ ରୂପରେ ସରକାର ଗ୍ରହଣ କରିବେ ଆଉ ସେମାନଙ୍କର ଥଇଥାନ ଯେ ଭଲ ଭାବରେ ହେଇପାରିବ, ସେ ଉପରେ ଆଲୋଚନା ହେଇଥିଲା ଏବଂ ଦାବିପତ୍ର ମଧ୍ୟ ଆମେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସବ୍ କଲେକ୍ଟରରୁ ଆଜି ଆମେ ଗୁଣପୁର ସବ୍ କଲେକ୍ଟରରୁ ପ୍ରଦାନ କରିଅଛୁ।